ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ତିନିଜଣିଆ କମିଟି ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଗତକାଲି ଆଡ଼ପ ପହଣ୍ଡି ଅଘଟଣ ସମ୍ପର୍କରେ କମିଟି ତଦନ୍ତ ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଦେଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିଚାଳନା କମିଟିର ଆଗାମୀ ବୈଠକରେ ତଦନ୍ତ ରିପୋର୍ଟ ଉପସ୍ଥାପନ କରାଯାଇ ଆଲୋଚନା ମୁତାବକ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଗତ 13 ତାରିଖରେ ପ୍ରଥମେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଏବଂ ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ବରିଷ୍ଠ ସେବାୟତ, ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକଙ୍କର ପର୍ଯ୍ୟାୟକ୍ରମେ ବୟାନ ରେକର୍ଡ କରାଯାଇଥିଲା। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାକୁ ନେଇ ସମ୍ପୃକ୍ତ ବ୍ୟକ୍ତିବିଶେଷ ନିଜ ନିଜ ପକ୍ଷ ରଖିଥିଲେ। ତେବେ ଆଡ଼ପ ପହଣ୍ଡି ଦିନ ବଳଭଦ୍ରଙ୍କର ତ୍ରିମଣ୍ଡିରୁ ଛାଟେଣୀ ବା ପାଟ ଡୋର ଖସିଯିବାରୁ ଶ୍ରୀବିଗ୍ରହ ଚାରମାଳ ଉପରୁ ଖସିଯାଇଥିଲେ। ସେପଟେ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଇଛି, ଅଘଟଣ ଘଟିବା ପଛର ପ୍ରକୃତ କାରଣ କ'ଣ ଏବଂ କାହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଆଗାମୀ ପରିଚାଳନା କମିଟି ବୈଠକରେ ସ୍ପଷ୍ଟ ହେବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ କହିଛନ୍ତି। ପହଣ୍ଡିର ଯାହା ତିନି ଜଣିଆ କମିଟି ଥିଲା ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି ସେଥିରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ। ମ୍ୟାନେଜିଂ କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି, କାହିଁକିନା ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ପରବର୍ତ୍ତୀ ସମୟରେ ଏଇ ଟାଇପ୍ର ଆଉ କେମିତି ଘଟଣାକୁ ଆଡ଼େଇ ଦିଆଯିବ ସେଇ ଉପରେ ଆଲୋଚନା କରିବାର ଆବଶ୍ୟକ ଅଛି ଏବଂ ତା'ର ସଲ୍ୟୁସନ୍ ମଧ୍ୟ ବାହାର କରିବାର ଆବଶ୍ୟକ ଅଛି। ତେଣୁକରି ଏଇଟା ମୁଁ ଭାବୁଛି ବହୁତ ଭଲ ପଦକ୍ଷେପ ଯେ ଏକୁ ମ୍ୟାନେଜିଂ କମିଟିରେ ଆଲୋଚନା କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଏଇଟା ଏକଦମ ଠିକ୍ କଥା ଯେ ପ୍ରକୃତରେ ମ୍ୟାନେଜିଂ କମିଟିରେ ଏ ଆଲୋଚନା ହେଲେ ଆଲୋଚନା ପରେ ତା'ର ଗୋଟେ ମୁଁ ଜାଣିବାର ଗୋଟେ SOP ହେବା ଦରକାର। ସରକାର ଏକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ତା'ର କୋଉଭଳିଆ ଭାବରେ ଘଟଣା ଏବଂ କାହିଁକି ଘଟଣା ତା'ର ଉପରେ ମଧ୍ୟ ତଦନ୍ତ ଚଲେଇଛନ୍ତି। ତିନି ଜଣ ମଧ୍ୟ ଏଥିପାଇଁ ତଦନ୍ତ ଚଲେଇଥିଲେ, ତା ରିପୋର୍ଟ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ଆଗକୁ ଆସିଯିବ। ଆଉ ବିଶେଷ କରି ଘଟଣା ଗୋଟେ ଦୈବୀ ଦୁର୍ଘଟଣା ଘଟଣା ଯାହା ଘଟିଛି ସମସ୍ତେ କହୁଛନ୍ତି, ତା ଯେତେବେଳେ ତଦନ୍ତ ରିପୋର୍ଟ ଆସିବ ସତ୍ୟାସତ୍ୟ ପ୍ରକାଶ ଆସିବ।